ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆଜି ବାଙ୍କୀ କଂଗ୍ରେସର ହାଲାବୋଲ। ତେବେ ଏହି ଗଣଧାରଣା ବର୍ତ୍ତମାନ ବ୍ୟାପକ ରୂପ ନେବାକୁ ଯାଉଛି। ଆଜି ବାଙ୍କୀ କଂଗ୍ରେସର ଯିଏ ପୂର୍ବତନ ବିଧାୟକ ଅଛନ୍ତି ଦେବାଶିଷ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର କଂଗ୍ରେସ କର୍ମୀ ଆଜି ମୁଖ୍ୟ ଚିକିତ୍ସାଳୟର ସାମ୍ନାରେ ଗଣଧାରଣା ଦେଇଛନ୍ତି, ଯେଉଁଠାରେ ସ୍ଥିର ସରକାର ଆଜି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି। ସାରେ ଆଜି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଦେଖିବାକୁ ମିଳିଛି। ତେବେ ଆଜି ଏହି ଗଣଧାରଣାରେ ଯୋଗ ଦେଇଛନ୍ତି ଓଡ଼ିଶା କଂଗ୍ରେସର ଜଣେ ଟାଣୁଆ ନେତା, ଜୟପୁର ବିଧାୟକ ତାରା ବାହିନପତ, ଯାହାଙ୍କୁ ସମସ୍ତେ ଭାଲୁ ବାହିନା ବୋଲି ଜାଣନ୍ତି। ତାଙ୍କ ସହିତ ଆଲୋଚନା କରିବା, ମେଡ଼ିକାଲ ସ୍ୱାସ୍ଥ୍ୟ ସେବାକୁ କିଭଳି ଦେଖୁଛନ୍ତି ଏବଂ ସରକାରଙ୍କ ପାଖରେ ଆଗାମୀ ଦିନରେ କିଭଳି ଭାବେ ତାଙ୍କର ଏ କଥାକୁ ଉଠାଇବେ। ସ୍ୱାଗତ କରିବି, କ'ଣ କହିବେ ସାର୍? ବାଙ୍କୀ ଆସିଛନ୍ତି, ଦେଖନ୍ତୁ ବାଙ୍କୀରେ ଡାକ୍ତର ନାହାନ୍ତି ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ସାରା ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ଯାଇଛି। ଏ ସରକାର 25 ବର୍ଷ ହେଲା, ଦୁଇଟା ଯୁଗ ହେଲା, ଗୋଟେ ଯୁଗ 12 ବର୍ଷ, 12 ବର୍ଷ 24 ବର୍ଷ, 25 ବର୍ଷ ହେଲା, ଆଜି ସୁଦ୍ଧା ଗାଁ ଗହଳିରେ ଡାକ୍ତର ନାହାନ୍ତି। ଯଦି ଡାକ୍ତର ନାହାନ୍ତି ସ୍ୱାସ୍ଥ୍ୟ ସେବା ନାଁରେ, ସେ ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ କରିଛନ୍ତି, କାହାକୁ ପୋଷିବା ପାଇଁ, ରୋଗୀ ବଞ୍ଚାଇବା ପାଇଁ କରିନାହାନ୍ତି। କରିଛନ୍ତି ଯେଉଁ ବଡ଼ ବଡ଼ ହସ୍ପିଟାଲକୁ, ଆପଣଙ୍କର ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ଏମିତି ବଡ଼ ବଡ଼ ହସ୍ପିଟାଲ ମାନଙ୍କୁ ପୋଷିବା ପାଇଁ, ଆନ୍ଧ୍ରାରେ ବଡ଼ ବଡ଼ ହସ୍ପିଟାଲକୁ ପୋଷିବା ପାଇଁ, ଛତିଶଗଡ଼ରେ ବଡ଼ ବଡ଼ ହସ୍ପିଟାଲକୁ ପୋଷିବା ପାଇଁ, ମାଲିକମାନଙ୍କୁ ପୋଷିବା ପାଇଁ, କଲିକତାରେ ବଡ଼ ବଡ଼ ହସ୍ପିଟାଲ ଡାକ୍ତରଖାନାର ମାଲିକଙ୍କୁ ପୋଷିବା ପାଇଁ ଏ ଯୋଜନାଟି କରିଛନ୍ତି। ଯେତେ 10 ଲକ୍ଷ ଖର୍ଚ୍ଚ ଦେଖାଉଛନ୍ତି, ମ୍ୟାକ୍ସିମମ୍ ଫଲ୍ସ ଦେଖାଉଛନ୍ତି, ବାଙ୍କୀ ଲୋକ ଯାଇ ଯାଇ କୁଆଡ଼େ ଯିବେ? ଯଦି ସାଧାରଣ ଜ୍ୱରଟିଏ ମଧ୍ୟ ହେଉଛି, ଯେହେତୁ ଡାକ୍ତର ନାହାନ୍ତି, କଟକ ଭୁବନେଶ୍ୱର ଯିବେ, କଟକ ଭୁବନେଶ୍ୱର ଗଲେ ତାଙ୍କର ଯେଉଁ ଖର୍ଚ୍ଚ, ଏ ଯେଉଁ ଡାକ୍ତରମାନେ ଯେପରି ଭାବରେ ପ୍ରାଇଭେଟ ହସ୍ପିଟାଲ ମାନେ ଶୋଷଣ କରୁଛନ୍ତି, ସେଇଟା ସରକାରଙ୍କୁ ଲାଭ ହେଉଛି, ଲାଭ ହେଉଛି। ଏଥିପାଇଁ ଆଜି ଆମର ପ୍ରିୟ ନେତା, କଂଗ୍ରେସ ଦଳର ନେତା ଡାକ୍ତର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଦେଖୁଛନ୍ତି, ଯୁବକମାନେ, ମାଆମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଏଇଠି ପ୍ରମାଣିତ ହେଉଛି, ଏଇଠି ପ୍ରମାଣିତ ହେଉଛି ଯେ ଏଇଠି ଯେଉଁପରି ଭାବରେ ଯେଉଁ ଶାସକ ଦଳର ଯେଉଁ ବିଧାୟକ ପୂର୍ବରୁ ବାପା ନିର୍ବାଚିତ ହୋଇଥିଲେ, ଏବେ ପୁଅ ନିର୍ବାଚିତ ହୋଇଛନ୍ତି, ଏ ବାଙ୍କୀର ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ସମସ୍ୟାକୁ ସେ ବିଧାନସଭାରେ ଉଠାଉନାହାନ୍ତି। ଯେତେବେଳେ ଏଠି ସେମାନେ ଉଠାଉନାହାନ୍ତି, ତ ଏ ବାଙ୍କୀର ସମସ୍ୟାକୁ କିଭଳି ଭାବରେ ବିଧାନସଭାର ଉଠାଯିବ, ଏହାର ପ୍ରତିକାର କରାଯିବ? ସେଇଥିପାଇଁ ତ ମୁଁ ଆସିଛି, ସେଇଥିପାଇଁ ଦେବାଶିଷ ବାବୁ ମୋତେ ଡାକିଛନ୍ତି, ଆକୁ ବିଧାନସଭାରେ ଉଠାଇବା ପାଇଁ। ବାଙ୍କୀର ଯେଉଁ ସମସ୍ୟା ରହିଛି ଡାକ୍ତରଖାନାରେ, ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଭୁଶୁଡ଼ି ଯାଇଛି, ସେଇଥିପାଇଁ ମୋତେ ଡାକିଛନ୍ତି, ମୁଁ ଆକୁ ବିଧାନସଭାରେ ଉଠାଇବି। ଆଗାମୀ ଦିନରେ ଡାକ୍ତରଖାନାକୁ କ୍ରିୟାଶୀଳ କରିବା ପାଇଁ ଉଦ୍ୟମ କରାଯିବ, ଡାକ୍ତରମାନେ କେମିତି ରହିବେ ସେ ବ୍ୟବସ୍ଥା କରାଯିବ, ଯଦି ଏବଂ ଆମ ତରଫରୁ ମଧ୍ୟ ଗୋଟେ କମିଟି କରାଯିବ, ଆମକୁ ଚେକ୍ କରିବାକୁ ପଡ଼ିବ ଡାକ୍ତରମାନେ ଆସୁଛନ୍ତି କେତେବେଳେ, ଯାଉଛନ୍ତି କେତେବେଳେ, ମେଡ଼ିସିନ୍ ଦେଖିବାକୁ ପଡ଼ିବ, ଏବଂ ଯେଉଁଭଳି ଭାବରେ ଏଠି ମାନେ ମାନେ ଡାକ୍ତରମାନେ ବ୍ୟବହାର କରୁଛନ୍ତି, ସେ ବ୍ୟବହାରଟା ଆମେ ବରଦାସ୍ତ କରିବୁନି। ତେବେ ଶୁଣୁଥିଲେ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତାରା ବାହିନପତି ଯୋଡ଼ି ହୋଇଥିଲେ ଏବଂ ବାଙ୍କୀର ଯେଉଁ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଥିଲେ। କିଭଳି ଭାବରେ ଏ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବାଙ୍କୀର, ତାହା ଆଲୋଚନା କରୁଥିଲେ ଏବଂ ଆଗାମୀ ଦିନରେ କଂଗ୍ରେସ ତାର କି ରଣନୀତି ଆରମ୍ଭ କରିବ ବା କିଣନୀତି ନେଇକି ସରକାରଙ୍କୁ ଘେରିବ ତାହା ମଧ୍ୟ ପରିପ୍ରକାଶ କରୁଥିଲେ। ତେବେ ଏଠି ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ଏ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟ ଉପରେ ତାଙ୍କର ଶୁଭଦୃଷ୍ଟି ପକାଉଛନ୍ତି ଏବଂ ଯେଉଁ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା ତାହାକୁ ସଠିକ୍ କରୁଛନ୍ତି। କଟକ ଜିଲ୍ଲା ବାଙ୍କୀ ମେଡ଼ିକାଲ ସମ୍ମୁଖରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।